ଆଜ୍ଞା କଟକର ନାକ ସାହିର ରାଜେନ୍ଦ୍ର ସାର୍ ହେଲେ ତାଙ୍କ ଦୁଃଖ ଶୁଣିଲେ ଆପଣଙ୍କୁ ବି କଷ୍ଟ ଲାଗିବ। କ'ଣ ପାଇଁ ମଣିଷ ଯେତେବେଳେ ଗରିବ ହେଇଯାଏ ତାକୁ କ'ଣ କେହି ସାଥ ଦିଅନ୍ତିନି, ଆଉ ତାକୁ କ'ଣ ଖାଲି ମିଛ ପ୍ରତିଶ୍ରୁତି ଦିଅନ୍ତି, ତେଣିକି ତାର ଘର ଲୋକଙ୍କର ଜୀବନ ବି ଯାଇଥାଉ ନା କାହିଁକି। ଆଉ ଗୋଟେ କଥା ଆଜ୍ଞା କହୁଛି, ଯେତେବେଳେ କେଉଁ ବଡ଼ ଲୋକିଆର କ'ଣ ହେଇଯିବ ତାକୁ ଆଜ୍ଞା ସବୁ ସ୍ପେଶାଲ ଟ୍ରିଟମେଣ୍ଟ ମାନେ କଟକ ମେଡ଼ିକାଲରେ ସ୍ପେଶାଲ ଘର ଦେଇଦେବେ, ସ୍ପେଶାଲ ଡକ୍ଟରମାନେ ଟ୍ରିଟମେଣ୍ଟ କରିବେ। କିନ୍ତୁ ଯଦି ଗୋଟେ ଗରିବ ଲୋକ ଯାଏ ତାକୁ ପୁରା ତହସିଲ ଅଫିସ କରିକି କଟକ ବଡ଼ ମେଡ଼ିକାଲ ବୁଲାନ୍ତି। ମୁଁ ମୋର ପର୍ସନାଲ କଥା କହୁଛି, ହୁଏତ କାହା ଦେହରେ ଲାଗିଯାଇପାରେ, କାହାକୁ ଖରାପ ଲାଗିଯାଇପାରେ, ଏବେ ଏତେ କୋଭିଡ଼ ହେଉଛି ସେଥିପାଇଁ ବହୁତ ସଚେତନତା ଚାଲିଛି। ହେଲେ ଥରେ ଥରେ ଯାଇକି ଟିକେ କଟକ ମେଡ଼ିକାଲ ଆଜ୍ଞା ବୁଲି ଆସିବେ କି ଅବସ୍ଥା, ସେଇଠି କେବଳ ଗରିବ ଲୋକମାନେ ଯାଆନ୍ତି। ଆଉ ଆପଣମାନେ ତ ଜାଣିଥିବେ ଗରିବ ଲୋକମାନଙ୍କୁ ଯେମିତି କିଛି ହୁଏନି, ଆଉ ମରିଗଲେ ବି ଯେମିତି କାହାର କିଛି ଆକା ଯାଏନି। ଆଉ ସେମିତିଆ କଥା ଆକା ଗୋଟେ ଘଟିଛି ଏଇ ଭାଇନାଙ୍କ ସହିତ। ଦେଖନ୍ତୁ, ଭାଇନା ଗୋଟେ କାଗଜରେ ଧରି ଛିଡ଼ା ହେଇଛନ୍ତି। ଆପଣ କହିବେ ଏବେ ଏମିତିଆ ଖୋଲାମେଲା ଜାଗାରେ ସେ ଭାଇନା କ'ଣ ପେପରଟା ଧରି ଛିଡ଼ା ହେଇଛନ୍ତି, ଆଉ କ'ଣ ବା କରିବେ ଯେତେବେଳେ ତାଙ୍କ ହାତରେ ଆଜ୍ଞା କିଛି ନାହିଁ। ବାରମ୍ବାର ଆମ ସରକାର ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ତାଙ୍କ ପାଖରେ ତାଙ୍କ ଝିଅ ବି ଆଉ ନାହିଁ। ଆପଣଙ୍କ ଏବେ ଏଠି ଝିଅ କୁଆଡ଼ୁ ଆସିଲା ଆଜ୍ଞା, ମୂଳ କଥାଟାକୁ ପଳାଇ ଆସୁଛି। ହେଲେ ଭାଇନାଙ୍କର ଝିଅକୁ ଯକ୍ଷ୍ମା ରୋଗ ଆକା ହେଇଥିଲା, ତାହିଁରେ ଦେଖୁନାହାନ୍ତି ଟାବ୍ଲେଟ୍ଟାକୁ। ହେଲେ ସେ ଟାବ୍ଲେଟ୍ଟା ତାଙ୍କୁ ସେ କ'ଣଟା କହୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଇଥିଲେ। ହଁ, ହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ବଟିକାଟା ଦେଇଥିଲେ ସେ ବଟିକାଟାକୁ ସେ ଝିଅ ଖାଉଥିଲେ। ଗରିବ ଲୋକ ଆଜ୍ଞା, ସେଥିରେ କେତେ ଟଙ୍କା ପଡ଼ିଛି, GST କ'ଣ କଟା ହେଇଛି, ଡେଟ୍ କେଉଁ ମ୍ୟାନୁଫ୍ୟାକ୍ଚର ଡେଟ୍ କେଉଁଟା, ଏକ୍ସପାରି ଡେଟ୍ କେଉଁଟା, ସେ ଯଦି ପଢ଼ିପାରିଥାନ୍ତେ ତାହେଲେ କ'ଣ ସେ ଗରିବ ଲୋକ ହେଇଥାନ୍ତେ। ହଁ, ଅଙ୍ଗନବାଡ଼ି କର୍ମୀ କହିବା ଅନୁସାରେ ସିଏ ଆକା ସେ ମେଡ଼ିସିନ୍ଟିକୁ ତାଙ୍କ ଝିଅକୁ ଦେଇ ଚାଲିଛନ୍ତି। ଏଇ ଭିତରେ ତାଙ୍କର ଝିଅ ପୁରା କଙ୍କାଳ ହେଇଗଲେଣି। ହେଲେ ଯେତେବେଳେ ସେ ବଡ଼ ମେଡ଼ିକାଲ ନେଇକି ଗଲେ ସେଇଠି ଡାକ୍ତର ଆଜ୍ଞା କହିଲେ ଯେ ତାକୁ କାଣେ ଏଠିକି ଆଣିଛୁ, ଆଉ ସିଏ ଆଉ ବଞ୍ଚିବେନି। ଏତେ କହିଲା ପରେ ତା ପରଦିନ ଆକା ତାଙ୍କ ଝିଅଙ୍କର ଡେଥ୍ ହେଇଯାଉଛି। ଯେତେବେଳେ ମାନବ ଅଧିକାର କମିଶନ ବଳରେ ସିଏ ଯେତେବେଳେ କେସ୍ କଲେ ତାଇଁରେ ସରକାର ତାଙ୍କୁ ଆକା କହିଲେ ଯଦି ଏତା ହେଇଛି ତାଙ୍କ କ୍ଷତିପୂରଣ ପାଇଁକି ଆମେ ତାଙ୍କୁ 3 ଲକ୍ଷ ଟଙ୍କା ଦେବୁ। ଫାଷ୍ଟ କଥା ତ ଜଣଙ୍କର ଜୀବନର ମୂଲ୍ୟ କ'ଣ 3 ଲକ୍ଷ ଟଙ୍କା, ହଉ ଆଜ୍ଞା ସେଇଟା ବି ଆକା ଆଜ୍ଞା ଦେଇଥାନ୍ତେ। ତାଙ୍କ କଥା ଆଜ୍ଞା ଶୁଣୁଛନ୍ତି ନା ତାଙ୍କ ଦୁଃଖରେ କିଏ ଛିଡ଼ା ହେଉଛନ୍ତି, ସେଇଥିପାଇଁ ଆଜ୍ଞା ଭାଇନା ଆଜି ଆସିକି ଆମ ଆଗରେ ଗୁହାରି କରିଛନ୍ତି। ତାଙ୍କ ମୁହଁରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଦେବାକୁ ଯେମିତି ଦେଇଛନ୍ତି ଖାଇବାକୁ, ଆମେ ବି ସେମିତି ତାଙ୍କୁ ପିଲାଙ୍କୁ ଆଣିକି କହେ ବୁଢ଼ୀ ଆମର, କିନ୍ତୁ ଆମେ ଏତେ କଥା ଜାଣିନୁ ଯେ 6 ମାସ ଡିଉ ପୁରିଆ ବିଷାକ୍ତ ହେଇଯାଇଛି ଔଷଧ। ପିଲା ମୋର 15 ଦିନ ଖାଇକି ଯେତେବେଳେ ଖାଇଲା ପିଲା ହାଡ଼ୁଆ ହାଡ଼ୁଆ ସର ସର ହେଇଗଲା, ଯେତେବେଳେ ବିଶେଷ ସିରିୟସ୍ ହେଇଗଲା ଆମେ ମେଡ଼ିକାଲ ନେଇଗଲୁ, ବଡ଼ ମେଡ଼ିକାଲ ନେଇକି ଯିବାରୁ ସେ ପ୍ରଫେସର କହିଲେ ଆକୁ କାହିଁକି ତୁମେ ଆଉ ଆଣିଛ, କମ୍ପ୍ୟୁଟର ଫଟୋ ଉଠା ହେଇଛି, ଫଟୋ ଦେଖିଲା ବେଳକୁ 2 ସ୍କ୍ୱାର୍ ତାର ଖାଇଯାଇଛି ପଟରେ ହାଡ଼, ସେ ଔଷଧ ଖାଇ ବୋଲେ ବଞ୍ଚିବନି, ନେଇଯାଅ ସକାଳେ ପାଇଲେ ଏଇ ବଞ୍ଚିବନି। ସତ ସେ ଡକ୍ଟର ସେ ଯାହା କହିଲେ ସେଇଆ ହେଲା। ଏ ଭାଇନାଙ୍କର ଝିଅ ଆକା ମରିଗଲେ ଭୁଲ ଭାଲ ମେଡ଼ିସିନ ଖାଇକି, ତାଇଁରେ ସେ କଥା ହେଲେ କିଏ ଆକା ଶୁଣିଲେନି। ତାପରେ ଭାଇନା କ'ଣ କଲେ, ମାନବ ଅଧିକାର କମିଶନଙ୍କ ପାଖରେ ଯାଇ ଗୁହାରି କଲେ। ଆଉ ତାପରେ ଯେତେବେଳେ ସେମାନେ ଦେଖିଲେ କି ସତ ହେଲେ ଭୁଲ ଭାଲ ମେଡ଼ିସିନ ଖାଇ ତାଙ୍କର ଝିଅର ଜୀବନ ଯାଇଛି, ତାଇଁରେ ସେମାନେ କ'ଣ କଲେ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏ ଲୋକକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଆକା ଦିଆଯାଉ। ହେଲେ ଆମ ଓଡ଼ିଶା ସରକାର ତାଙ୍କ କଥାକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ବେଖାତିରି କରିଛନ୍ତି। ଆପଣ ଭାବିବେ ଆଜି ପର୍ଯ୍ୟନ୍ତ ବୋଲେ 2018 ସେ ନିର୍ଦ୍ଦେଶ ସେମାନେ ଦେଇଛନ୍ତି, 2021 ହେଇଗଲା, ତାଇଁରେ ଆଜି ତ ଦେଖିଲେ ଆପଣ ସେ କି ଅବସ୍ଥାରେ ଆମ ପାଖରେ ଆସି ଗୁହାରି କରୁଛନ୍ତି। ତାଙ୍କ ସହିତ ଆଉ ଜଣେ ଭାଇନା ବି ତାଙ୍କୁ ସହଯୋଗ କରୁଛନ୍ତି, ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। ସାଧାରଣ ଲୋକ ସ୍ୱିପରଟିଏ ଯିଏକି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ କରୁଛି, ସକାଳୁ ଉଠିଲେ ସମସ୍ତଙ୍କ ଗୃହମୁଖ ସଫା କରୁଛି, ତାକୁ ଆମେ ନ୍ୟାୟ ଦେଇପାରୁନାହାନ୍ତି, ଆମେ ତା ଲାଗି ନ୍ୟାୟ କାହାକୁ ଦେବା? ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଜଲ୍ଦିରୁ ଜଲ୍ଦି ଏହାର ବ୍ୟବସ୍ଥା କରନ୍ତୁ। ଯଦି ନ ହେବ ଆଗାମୀ ଦିନରେ ସୁବାସ ସଂଗଠନ ଯେତେ କଟକ ସହର ଦଳିତ ଅଛନ୍ତି, ଦଳିତମାନଙ୍କର ସମସ୍ୟାକୁ ତାଙ୍କ ସାଙ୍ଗରେ ରଖିବ ଏବଂ ତାଙ୍କୁ ଏକଜୁଟ କରିକି ରାଜରାସ୍ତାକୁ ଓହ୍ଲାଇବ। ଆଜ୍ଞା, ଇଏ ହେଉଛନ୍ତି ଆଜ୍ଞା ସୁବାସ ସେନାର ଜଣେ ଭାଇନା। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ସରକାର ଯଦି ଏହାର ମାନେ ଠିକ୍ ନ୍ୟାୟ ନ ମିଳେ, ଆଗାମୀ ଦିନରେ ସୁବାସ ସଂଗଠନ ତାର ACDM ଅଫିସରୁ ପଦଯାତ୍ରା ଆରମ୍ଭ କରିବ। ଚିଫ୍ ସେକ୍ରେଟାରୀ ଯାହାକୁ ଆମ ଆଡ୍ରେସ୍ ଦିଆଯାଇଛି, ଆମେ ସେଠି ପହଞ୍ଚିବୁ, ସେ ଆମର କ'ଣ କରୁଛନ୍ତି, ଆମ ପ୍ରୋବ୍ଲେମ୍ କେତେ ସଲ୍ଭ କରୁଛନ୍ତି ଆମେ ଦେଖିବୁ। ଆଜ୍ଞା ବୁଝିଲି, ଆପଣମାନେ ତାଙ୍କ ଦୁଃଖରେ ଏକା ଛିଡ଼ା ହେଇଛନ୍ତି, ପଦଯାତ୍ରା ବି କରିବେ ସେଇଟା ବି ବୁଝିଲି। ହେଲେ ତାପରେ ଫଳ ମିଳିବ ତ, ଭଗବାନଙ୍କୁ ଜଣା।
आज्ञा मु सरकार को गोटे कथा कहूँ आपन तांको झियो को आका फेरे दे पारिबे हेले जो बुढ़ा बापा विनम्र भाव आपण मानक सामना रे आज्ञा आसिक एड़ी अनुरोध करुछंती कष्टपति कि आपण मानक तांको दुख जणाउछती ता परे भी आपण कर्णपात करुनांती एटा भारी लज्जाजनक कथा आज्ञा आपण मानकर भूल पाई से पिलार जीवन आका चली गला हुए तो से पिला फ्यूचर ता बापा मार आशा बढ़ी हेथांता।